ଫଟୋ ଉଠେଇମି ଫଟୋ ସବୁ ପାଣି ସେଟା କଣ ମୁଇଁ ଆଉ କଣ ମୁଢ଼ି ଭାତ ମୁଁ କୁଇତେ ନା ଏତିକି ତ ଏତିକି ମାତିଆ କାର ଆଗେ ସରିବ ଦେଖିଆ କାର ଆଗେ ସରିବ ମରେ ତୋରେ ଦେହ ମୁଁ ବାଖାଇଲେ ଜେଜେମାର ଆଗେ ସରିବ ନା ପୁଅର ଆଗେ ସରିବ କାର ଆଗେ କାର ଆସନରେ ବସୁନ ଧନ ଆସନରେ ବସୁନ ଗାଣ୍ଡି ତ କଣ ଖାଉଛୁ ଆଉଥରେ କହ